ଜଣେ ବ୍ୟକ୍ତିଙ୍କ ଶୋଇବା ଘର ଭିତରୁ ଏକ 15 ଫୁଟ ଲମ୍ବର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗ୍ରିପୁଷି ରେଞ୍ଜ ଅଧୀନ ନିଶ୍ଚିନ୍ତା ଗ୍ରାମର ଅଶୋକ ମହାପାତ୍ର ନିଜ ବେଡ୍ରୁମ୍ରେ ଏକ ବିରାଟକାୟ ସାପକୁ ଦେଖି ରେଞ୍ଜ ଅଫିସକୁ ଖବର ଦେଇଥିଲେ। ଖବର ପାଇ ରେଞ୍ଜ ଅଫିସର, ଫରେଷ୍ଟ ଗାର୍ଡ ଓ 2 ଜଣ ଅଭିଜ୍ଞ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ କ୍ରିଷ୍ଣା ଗୁଚ୍ଛାୟତ ଓ ତପନ ଗୁଚ୍ଛାୟତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଅତି ସତର୍କତାର ସହ ସାପଟିକୁ ଅକ୍ଷତ ଭାବରେ ଉଦ୍ଧାର କରି ସାପଟିକୁ ବାଙ୍ଗ୍ରିପୁଷି ଘାଟି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ପଛେ ଥାଅ। ବୁରା ଠିକ୍ ସେ କର।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।